ଆପଣ ବି ଏଠି ଛିଡ଼ା ହେଇଛନ୍ତି ଉପରୁ କିଏ ଯଦି ବମ୍ ବ୍ଲାଷ୍ଟ କରିଦେବ ଆପଣ ବି ଜାଣିପାରିବେନି ଦିନ ଦହାଡ଼େ ଏଠି ମର୍ଡର ହେଇକି ଆ ଭିତରେ ବି ପକେଇଦେବେ ଆପଣ ଜାଣିପାରିବେ ନାହିଁ ଏବଂ ଆପଣ ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର ଇଏ ହେଉଛି ବିଛାଖଣ୍ଡି 300 କୋଟି ଟଙ୍କା ଯେଉଁମାନଙ୍କ ଉପରେ ଫାଇନ୍ ଅଛି ସେମାନେ ବି ବିଛାଖଣ୍ଡି ଭିତରେ ବହୁତ ଜାଗାରେ ଲିଜ୍ ନେଇଛନ୍ତି ପ୍ରଣବଙ୍କ ଲୋକ ସେମାନେ ଚାନ୍ଦା ଦେଉଛନ୍ତି ଇଲେକ୍ସନ୍ ଦେଉଛନ୍ତି ଚାନ୍ଦା ନେଉଛନ୍ତି 144 ଧାରା ଲାଗିଛି 6 ମାସ ତଳୁ ଦେଖନ୍ତୁ ଫେସ୍ କେମିତି ଡିନାମାଇଟ୍ ଫୁଟା ଯାଇକି ବିସ୍ଫୋରକ ଫୁଟା ଯାଇକି କେମିତି ପଥର ଖୋଳା ହେଇଛି ବ୍ଲାଷ୍ଟିଙ୍ଗ କରାଯାଏ ତ ଯଦି ମୋ କହିବା କଥା 7 ମାସ ଏଭବ୍ ହେଇଗଲାଣି 144 ହେଇଛି ତ ଇଏ ହୋଲ୍ ଗୁଡାକ ତିଆରି କରାଯାଇଛି ରାସ୍ତା ସାରରେ ତାଙ୍କୁ ଧମକି ଦିଆ ହେଇକି ତାଙ୍କୁ ଅଟକାଗଲା କି ଆପଣ ଯିବେନି ଆଉ ଯଦି ଯିବେ ତ ତମ ଉପରେ ବୋମା ମାଡ଼ ବ୍ଲାଷ୍ଟିଙ୍ଗ କରିଦେବୁ କି ତମକୁ ପିସ୍ତଲରେ ସୁଟ୍ ଖଣି ମାଫିଆଙ୍କୁ ପ୍ରଣବ ମାର୍କା ଭାଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଛାଖଣ୍ଡିରୁ ରୋକଠୋକ ଆଜି ରାତି 8ଟାରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।